ବୋଉ ମାର ଫୋନ ଆସିଥିଲା ରଥ ପାଇଁ ମା ଆସିବା ପାଇଁ କହୁଥିଲା। ତେଣୁ ମୁଁ କଣ କହୁଥିଲି କି ରଥରେ ଯାଇକି କିଛି ଦିନ ବୁଲିକି ଆସନ୍ତି। ନାଇଁ ନାଇଁ ତୋର କୁଆଡେ ଯିବା ଦରକାର ନାହିଁ। ତୁ କେମିତି ଚାଲିଯିବୁ? ତୋ ନଣନ୍ଦ ପରା ଘରକୁ ଆସିବ। ଆଉ ତୁ ପଳେଇଲେ ତା ଭଲ ମନ୍ଦ କଥା କିଏ ବୁଝିବ? ମୁଁ କଣ ଏ ବୟସରେ ଆଉ ଏସବୁ କଥା ବୁଝିପାରିବି? ତୋର କୁଆଡେ ବି ଯିବା ଦରକାର ନାହିଁ। ମୁଁ ଠିକ ଜାଣିଛି ନଣନ୍ଦର ଆସିବା କଥା ଶୁଣିଛୁ ନା, ସେଇଥିପାଇଁ ଏଇଟା ତୋର ଗୋଟେ ବାହାନା। ନାଇଁ ବୋଉ, ବାହାନା କଣ ପାଇଁ କରିବି? ମୁଁ ତ ଆଜିକୁ ଗୋଟେ ବର୍ଷ ହବ ବାପା ଘରକୁ ଯାଇନି। ଆଉ ଅପା ତ ପ୍ରତି ମାସକୁ ଘରକୁ ଆସୁଛନ୍ତି। ଓହୋ, ମୁଁ ଏବେ ଠିକ ବୁଝିପାରିଲି। ମୋ ଝିଅ ମାସକୁ ଆସୁଛି ବୋଲି ତୋ ଦେହରେ ସହୁନି, ସେଇଥିପାଇଁ ତୁ ଜାଣି ଶୁଣିକି ବାପ ଘରକୁ ଯିବାକୁ ବାହାରିଛୁ। ଲୋକେ ଠିକ କୁହନ୍ତି ବୋହୂ କେବେ ଝିଅ ହେଇପାରେ ନା। ହଁ ବୋଉ, ଆପଣ ଠିକ କହିଛନ୍ତି। ବୋହୂ କେବେ ଝିଅ ହେଇପାରେ ନା, କାହିଁକି ନା ଶାଶୁ କେବେ ବୋହୂକୁ ଝିଅ ବୋଲି ଭାବେ ନା। ଲୋକଙ୍କ ଆଗରେ ବୋହୂକୁ ଝିଅ ବୋଲି କହିବା ଆଉ ପଛରେ ବୋହୂକୁ ଝିଅ ବୋଲି ଭାବିବା ଭିତରେ ବହୁତ ଫରକ ଥାଏ। ଏମିତି ଝିଅ ଆଉ ବୋହୂ ଭିତରେ ଭେଦଭାବ କରନ୍ତୁନି। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ।